ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ଏହି ପାଞ୍ଚଟି ଜିନିଷକୁ ସେୟାର କରିବି, ଯାହାକୁ ଖାଇଲେ ବା ଆପଣ ଯଦି ବର୍ତ୍ତମାନ ଖାଉଛନ୍ତି, ତାହେଲେ ଆପଣଙ୍କର ଆଇବିଏସ୍ କେବେ ବି ଠିକ୍ ହେବ ନାହିଁ। ଆପଣଙ୍କର କୋଷ୍ଠକାଠିନ୍ୟ, ପେଟ ଫୁଲିବା, ଗ୍ୟାସ୍ ସମସ୍ୟା, ଏସିଡ଼ିଟି ଓ ଅନ୍ତନଳୀର ମୁଭମେଣ୍ଟ ଠିକ୍ ରହିବ ନାହିଁ। ଫ୍ରେଣ୍ଡସ୍, ଆଇବିଏସ୍କୁ ଠିକ୍ କରିବାରେ ଡାଇଟ୍ର ବହୁତ ବଡ଼ ଭୂମିକା ରହିଛି। କିନ୍ତୁ ଡେଲି ଲାଇଫରେ କିମ୍ବା ପରିବାର ପାଇଁ ଆମେ ଖାଦ୍ୟକୁ ଠିକ୍ ଭାବରେ ଗ୍ରହଣ ନ କରିପାରିଥାଉ, କାରଣ ଯାହା ଘରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଆମେ ତାକୁ ହିଁ ଖାଇଥାଉ। କିନ୍ତୁ ଯଦି ଆପଣଙ୍କର ଆଇବିଏସ୍ ଅଛି, ତାହେଲେ ଆପଣ ନିଜର ଖାଦ୍ୟ ଅଲଗା ତିଆରି କରନ୍ତୁ ଏବଂ ଡାଇଟ୍ ମେଣ୍ଟେନ୍ କରନ୍ତୁ, ୟୋଗା କରନ୍ତୁ ଓ ଟ୍ରିଟମେଣ୍ଟ ମଧ୍ୟ କରନ୍ତୁ। ଦୟାକରି ଆଇବିଏସ୍କୁ ଧ୍ୟାନରେ ରଖି ଠିକ୍ କରାନ୍ତୁ। ମେଡ଼ିସିନ ଖାଇବାଠୁ ନିଜକୁ ଦୂରେଇ ରଖନ୍ତୁ, କାରଣ ମେଡ଼ିସିନ କାରଣରୁ ପେଟରେ ଅଲସର, ଲିଭର, କିଡ଼ନୀ ସବୁ ଖରାପ ହୋଇପାରେ। ସୋ ଆମକୁ ମେଡ଼ିସିନ ଠାରୁ ଦୂରରେ ରହି ଡାଇଟ୍ ମାଧ୍ୟମରେ ଏହାକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ, କାରଣ ମେଡ଼ିସିନ ଆଇବିଏସ୍କୁ କଣ୍ଟ୍ରୋଲ କରିପାରେ, ବଟ୍ ଠିକ୍ କରିପାରେ ନାହିଁ। ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ ରହିଛି। ଡାଇଟ୍ର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। କିନ୍ତୁ ଯଦି ଆପଣ ଆଇବିଏସ୍କୁ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଡାଇଟ୍ ସହିତ ୟୋଗା ଏବଂ ଟ୍ରିଟମେଣ୍ଟ ନେଲେ ହିଁ ଆପଣ ଠିକ୍ ହୋଇପାରିବେ। ଓକେ, ସୋ ଏବେ ଆମେ ସେହି ପାଞ୍ଚଟି ଜିନିଷ କ'ଣ, ଯାହା ଖାଇଲେ ଆପଣଙ୍କର ଆଇବିଏସ୍ ଠିକ୍ ହୋଇପାରିବ ନାହିଁ, ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଓ ଆପଣଙ୍କର ହେଲ୍ଥ ଇସ୍ୟୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ନମ୍ବର ୱାନ୍ରେ ହ୍ୱାଇଟ୍ ରାଇସ୍। ଭାତରେ ଏମିତି କିଛି ତତ୍ତ୍ୱ ଅଛି, ଯାହା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଭଳି ସମସ୍ୟା ସୃଷ୍ଟି କରିଥାଏ। ଏଥିରେ ଲେକ୍ଟିନ୍ ନାମକ ପ୍ରୋଟିନ୍ ଥାଏ, ଯାହା ଏଣ୍ଟି ନ୍ୟୁଟ୍ରିଏଣ୍ଟସ୍ କାମ କରିଥାଏ ଏବଂ ଏଥିରେ କାର୍ବୋହାଇଡ୍ରେଟ୍ ଅଧିକ ଥାଏ, ଯାହାଦ୍ୱାରା ଆମର ଦୁର୍ବଳ ଅନ୍ତନଳୀ ଏହାକୁ ପଚାଇବାରେ ଅସମର୍ଥ ହୋଇପଡ଼େ। ସେଥିପାଇଁ ଭାତକୁ ଯେତେ ଏଭଏଡ଼ କରିବେ, ଆପଣଙ୍କ ପାଇଁ ଭଲ। ନମ୍ବର ଟୁରେ ମଇଦା ବା ମଇଦାରେ ପ୍ରସ୍ତୁତ ଖାଦ୍ୟ। ଏଥିରେ ଗ୍ଲୁଟେନ୍ ବହୁତ ମାତ୍ରାରେ ଥାଏ। ଫାଇବର ଲଗଭଗ ନା ବରାବର ଥାଏ। ସେଥିପାଇଁ ଏହାକୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ। ନମ୍ବର ଥ୍ରୀରେ ଫୁଲକୋବି ଏବଂ ପତ୍ରକୋବି। ଫ୍ରେଣ୍ଡସ୍, ଫୁଲକୋବିରେ ପୋଟାସିୟମର ମାତ୍ରା ଅଧିକ ଥାଏ। ଦୁର୍ବଳ ଅନ୍ତନଳୀ ଏହାକୁ ଅବଜର୍ଭ କରିପାରିନଥାଏ। ସେଥିପାଇଁ ଗ୍ୟାସ୍ର ପ୍ରୋବ୍ଲେମ୍ ଅଧିକ ବଢ଼ିଯାଇଥାଏ ଏବଂ ପତ୍ରକୋବି କିଛି ମାତ୍ରାରେ ଫାଇଦା ଦେଇଥାଏ, ବଟ୍ ଯଦି ଆପଣଙ୍କୁ ଆଇବିଏସ୍ ଅଛି, ତେବେ ଆପଣ ଏହା ଖାଇଲେ ଆପଣଙ୍କୁ ଅଧିକ ପ୍ରୋବ୍ଲେମ୍ ହୋଇପାରେ। ନମ୍ବର ଫୋରରେ ସବୁଜ ପତ୍ର ଜାତୀୟ ଶାଗ, ଯେମିତିକି ପାଳଙ୍ଗ, ମେଥି, ମୂଳା ଶାଗ, ସୋରିଷ ବା କୌଣସି ପ୍ରକାରର ଶାଗ। ଏଥିରେ ଫାଇବର ଅଧିକ ମାତ୍ରାରେ ଥାଏ। ଯେତିକି ବଡ଼ିକୁ ଆବଶ୍ୟକ, ତାଠୁ ଅଧିକ ଫାଇବର ଏଥିରେ ଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ପେଟ ଫୁଲିବା ସହ କବ୍ଜ ଅଧିକ ବଢ଼ିଥାଏ, କାରଣ ଏଥିରେ ଯେଉଁ ପିଡ଼ିଆ ପଡ଼ିଥାଏ, ତାହା ପେଟ ସମସ୍ୟାକୁ ବଢ଼ାଇ ଦେଇଥାଏ ଓ ଖତରନାକ ମଧ୍ୟ ହୋଇଥାଏ। ତେଣୁ ଏଭଳି ଖାଦ୍ୟକୁ ଆଭଏଡ଼ କରନ୍ତୁ। ନମ୍ବର ଫାଇଭରେ କଞ୍ଚା ପିଆଜ। ପିଆଜ ଥଣ୍ଡା ହୋଇଥାଏ, ବଟ୍ ଏହାର ଅତ୍ୟଧିକ ସେବନ ଆମର ବ୍ଲଡ଼ରେ ସୁଗାର ଲେବୁଲକୁ କମ୍ କରିଦେଇଥାଏ। ଆଉ ଯଦି ପେଟ ଖରାପ ଥାଏ ବା ଆଇବିଏସ୍ ଥାଏ, ତେବେ ଆପଣଙ୍କୁ ପିଆଜକୁ ଆଭଏଡ଼ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହି ପାଞ୍ଚଟି ଖାଦ୍ୟ ଯଦି ଆପଣ ଖାଉଛନ୍ତି, ଏହାକୁ ଆଭଏଡ଼ କରିକି ଦେଖନ୍ତୁ। ଆପଣ ନିଶ୍ଚୟ ଫରକ ଅନୁଭବ କରିପାରିବେ ଏବଂ ଆପଣ ଟ୍ରିଟମେଣ୍ଟ ପାଇଁ ଆମ ସହ ଯୋଗାଯୋଗ କରନ୍ତୁ। ସୁସ୍ଥ ରହିଲେ ମୋ ଓଡ଼ିଶାବାସୀ, ସୁସ୍ଥ ରହିବ ମୋ ଓଡ଼ିଶା। ଆପଣଙ୍କର ଦିନଟି ଶୁଭମୟ ହେଉ। ଧନ୍ୟବାଦ।